ଓଷାବାର ପୁନେଇତିଥ ହେଲେ ତା କଥା ବହୁତ ମନେ ପଡ଼ୁଛି। ପ୍ରଭୁ ତାକୁ କେଉଁଠି ରଖି ଜାଣ। ଓଷାବାର ପୁନେଇ ପର୍ବ ହେଲେ ତା କଥା ଭାରି ମନେ ପଡ଼ୁଛି। ପ୍ରଭୁ ତାକୁ ଫେରାଇ ଆଣ। କୁଆଡ଼େ ହଜିଯାଇଛି ମୋ ଭାଇ, କେମିତି ଖୋଜିବି ତାକୁ? ଏମିତି କହି କେତେବେଳେ ଗୋଟିଏ କଣରେ ବସି ଲୁହ ଗଡ଼ାଉଛନ୍ତି, ତ କେତେବେଳେ ପୁଣି ହାତରେ ଦୀପ ଧରି ବୃନ୍ଦାବତୀ ଆଗରେ ଭାଇର ଶୁଭ ମନାସୁଛନ୍ତି। ଏ ହେଉଛି ଏହି ନିରୀହ ଭଉଣୀର କୋହଭରା ସ୍ୱର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଖମଗାଁ ଗ୍ରାମର ସ୍ୱର୍ଗତ ପରକ୍ଷିତ ସାହୁଙ୍କ ପରିବାରର ଦୁଃଖ କାହାଣୀ। ପରକ୍ଷିତଙ୍କ ଦେହାନ୍ତ ପରେ ଅସହାୟ ପରିବାରରେ ତିନିଟି ଝିଅ ଓ ଏକମାତ୍ର ପୁଅ କିଶୋରୀ। ଦରିଦ୍ରତା ପାଇଁ କିଶୋରୀ ଦାଦନ ଖଟିବାକୁ 15 ବର୍ଷ ହେବ ଗୁଜରାଟ ଯାଇଥିଲେ। ସେଠାରେ ସେହିଦିନଠାରୁ ସେ ଯାଇଛନ୍ତି ଯେ ଯାଇଛନ୍ତି। ଏହା ମଧ୍ୟରେ ଦୁଇ ଭଉଣୀଙ୍କ ବିବାହ ହୋଇସାରିଥିଲେ ମଧ୍ୟ ବଡ଼ ଭଉଣୀ ଏଯାହେଁ ବାହାରିଲେନି। ସାନ ଭାଇର ଫେରିବା ବାଟକୁ ଚାହିଁ ଆଖିରୁ ଲୁହ ଗଡ଼ାଉଛନ୍ତି। ଗୋଟିଏ ବେଳେ ଭାଇ ମୋର କେଶରୀ ଆଇଥିଲା ବହୁତ ଦିନ 11 ବର୍ଷ ପରେ। ଯାହା ହଉ, ତାକୁ ଦେଖିକିରି ମନ ଟିକେ ଇଏ ହେଇଥିଲା, ତଥାପି ଦେହ ଖରାପ ଥିଲା, ତାକୁ ଦେଖିକି ବହୁତ ଦୁଃଖ ଲାଗିଲା। ଆଉ କହିଲି, ରେ କେଶରୀ, ତୁ କାହିଁକି କେଉଁଠି ରହିଲୁ ନା? ଦେଇ ଯାହା ହେଇଛି ତୁ ସେ କଥା ସବୁ ଛାଡ଼େ, ମୁଁ ଆଉ ତତେ ଛାଡ଼ି କୁଆଡ଼େ ଯିବିନି। ଏକଥା ବି କହିଲା, କହିଲା ଖାଇନେଇ ପିଇନେଇ ମୁଁ ସକାଳେ ଗାଧେଇକିରି ଆଇଲା, ଗାଧେଇକିରି ଆଇଲା ମୁଁ ପିଠା କରୁଛି, କ୍ଷୀର ଗରମ କରିବି, ଖାଇବ। ବଇଥିଲା ଖଟ ଉପରେ, ଉଠିକିରି ଯାଇ ଚଉରା କତିରେ ହେଲାଇଁ, ଇରେ କୁଆଡ଼େ ଯାଉଛୁ ନା? ମୁଁ ଏଉଠୁ ଆଉଛି, ଯାଏ ଗାଁ, ଆମର ତ କିଛି କାମ ନାହିଁ, ସେ ଗାଁ ଫାଁ ବୁଲେଇ, ତା ଦେହ ଟିକେ ଖରାପ, ଆଉ ଆସିବ। ଆଉ ଦେଖିଲା ବେଳକୁ ଆଇଲାନି। ମୁଁ ଯାଇ ବହୁତ ବି ଖୋଜାଖୋଜି କଲି, ଆଉ ପାଇଲିନି। ସେଦିନ ଖୋଜୁଛି, ଆଉ ମୁଁ ଝିଅ ପିଲାଟା ଆଉ କ'ଣ କରିବି? ଠାକୁରଙ୍କ ଦୟାରୁ କିଏ ଯଦି ଦେଖନ୍ତା ତାକୁ ଆଣନ୍ତା, କେଉଁ ଠକ ଲୋକ ତାକୁ ନେଇଛି ମୁଁ ଜାଣିପାରୁନି। ଆଉ କ'ଣ କରିବି, ଝିଅ ପିଲାଟା ମୁଁ କୁଆଡ଼େ ଯିବି? ଭାଇର ଫେରିବା ବାଟକୁ ଚାହିଁ ଚାହିଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିବା ନନ୍ଦିନୀଙ୍କ ଦୁଃଖରେ ମର୍ମାହତ ହୋଇ ଗାଁର ଲୋକମାନେ କହନ୍ତି, ଏମିତି ଭଉଣୀ ଜଗତେ ନାହିଁ। ଗୁଜରାଟର ଜଣେ ଦଲାଲ କିଶୋରୀକୁ ନଜରବନ୍ଦୀ କରି ରଖିଥିବା ବେଳେ ଏହି ଅସହାୟ ଭଉଣୀକୁ ପ୍ରଶାସନ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଥିବା ବେଳେ ନନ୍ଦିନୀ ଭାଇର ଫେରିବା ବାଟକୁ ଚାହିଁ ବସିଛି। ସିଏ ଆଣି କେବେ ବି ଆସିବା ପାଇଁ ମନ କରୁନି, ଯେବେ ବି ଆସୁଛି ତା ଭାଇ ଏବେ 15 ବର୍ଷ ତଳରେ ଆଇଥିଲା, 2 ଦିନ 3 ଦିନ ରହିଛି, ଫେରି ତାକୁ କେମିତି କ'ଣ ନେଇ ପଳାଉଛି? ଆମେ କହିବାର କାରଣ, ତା ଭାଇକି ପ୍ରଶାସନ ତରଫରୁ କେମିତି ଯୋଗାଯୋଗ କରି ଆଣି ତା ଘରେ ଛାଡ଼ିଦିଅ। ତା ଭାଇ, ତା ଭଉଣୀ ଗୋଟିଏ ସ୍ୱାମୀ ତ୍ୟାଗ କରିକିରି ଆସି ଘରେ ରହୁଛି, ସିଏ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ମୋର ଏତିକି କହିବାର ଅନୁରୋଧ ଯେ ଆପଣ ଯେମିତି ହେଲେ ପ୍ରଶାସନ ପକ୍ଷରୁ ତାକୁ ଟିକେ ସୁରକ୍ଷା ଦିଅନ୍ତୁ। 3 ଜଣ ଭଉଣୀ, ଭାଇ ବୋଲି କିଶୋରୀ ତାର ଗୋଟିଏ, ବାପା ମା' ମରିଯାଇଛନ୍ତି, ଆଉ ଭାଇଟି ବହୁତ ଦିନରେ ଖୋଜି ଖୋଜିକି ସେ ଆଣିଥିଲା, ପୁଣି ତାକୁ କିଏ ନେଇଯାଇଛି ସେ ପାଉନି, ତା କାନ୍ଦିକିରି ସେ ତାର ପରିବାର ରହିଛନ୍ତି। ଯଦି ଆପଣମାନେ କିଏ ଯଦି ପାଇକିରି କିଏ ରହିବେ ଟିକେ କହିଲେ ସେ ଆହୁରି ଏତେ ଉପଯୁକ୍ତ ହେବ। ଆଉ ଗୋଟିଏ ଭାଇ କେଶରୀ ଯିଏ ହଜିଯାଇଛି, ପ୍ରଶାସନ ଯଦି ତାକୁ ଖୋଜି ଆଣି ଦିଏ ସେ ଟିକେ ଉପକୃତ ହୋଇପାରିବ। ଭାଇ ଭଉଣୀର ସମ୍ପର୍କ ଅତି ନିବିଡ଼, କେବେ ମାରପିଟ ହୋଇ ରାଗରୁଷା ହୋଇଯାଏ ତ ପୁଣି କେବେ ଜଣେ ଜଣଙ୍କ ବିନା ରହିପାରେନି। ଏ ସମ୍ପର୍କ ହିଁ ସେମିତି। ପିଲାଦିନେ ମାରପିଟ ସାଙ୍ଗକୁ ଗୋଟିଏ ପଖାଳ କଂସାରେ ଖାଇବାର ମଜା ନିଆରା। ରଜ, ଦଶହରା, ଦୋଳ ପୂର୍ଣ୍ଣିମା ପର୍ବପର୍ବାଣୀରେ ଗାଁର ଯୁବକ ଯୁବତୀମାନେ ବିଦେଶରୁ ଫେରୁଥାନ୍ତି, କିନ୍ତୁ କିଶୋରୀ ଆଉ ଗାଁକୁ ଫେରୁନି। ଏମିତି କହି କାନ୍ଦି କାନ୍ଦି ନିଜର ଦୁଃଖ ବଖାଣୁଛି ନନ୍ଦିନୀ। ତେବେ ନନ୍ଦିନୀଙ୍କ ଭାଇଙ୍କୁ ଖୋଜିବାରେ ସାହାଯ୍ୟ କରିବା ପାଇଁ ନନ୍ଦିନୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲିଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।